ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ସସ୍ମିତା। ଆଜି ଆମେ ବନେଇବା ପିଆଜ ମସଲା। ତ ପ୍ରଥମେ ମୁଁ ଏଠି ପିଆଜ ଗଛ ନେଇ ନେଇଛି। ଆମର ୟାକୁ ପିଆଜ ଗଛ କୁହନ୍ତି। ଆପଣଙ୍କ ଆଡ଼େ କ'ଣ କ'ଣ କୁହନ୍ତି, କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ମୁଁ ପିଆଜ ଗଛକୁ ଏମିତିଆ କାଟି ନେଇଛି। ପିଆଜ ଗଛର ଧଳା ଅଂଶକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇ ସେଥିରେ ଅଦା, କଞ୍ଚା ଲଙ୍କା, 2 ଚାମଚ ଦହି ଦେଇ ତାକୁ ଭଲସେ ପେଷ୍ଟ କରି ଆଣୁଛି। ତାପରେ ଆମେ 2ଟା ଟମାଟୋକୁ ପେଷ୍ଟ କରି ଆଣୁଛେ। ତାପରେ ଆମେ କ'ଣ କରିବା ନା, ଗୋଟେ କଢ଼େଇରେ ଅଳ୍ପ ତେଲ ଦେଇ ଗୋଟେ ଶୁଖିଲା ଲଙ୍କା, ଜିରା, ହେଙ୍ଗୁ, ଭୁସୁଙ୍ଗା ପତ୍ର ଦେଇ ତାକୁ ଗୋଟେ ଛୁଙ୍କ ଦେବା। ଛୁଙ୍କ ହେଇଗଲା ପରେ ତାପରେ ଆମେ ବଟା ପେଷ୍ଟକୁ ଦେଇଦେବା, ଯେଉଁ ପିଆଜ ବଟା ପେଷ୍ଟ। ତାପରେ ଆମେ କ'ଣ କରିବା ନା, ତାକୁ ଭଲସେ କଷିବା। କିଛି ସମୟ କଷିଲା ପରେ ତାପରେ ଟମାଟୋ ପେଷ୍ଟକୁ ଆମେ ଦେଇଦେବା। ଟମାଟୋ ପେଷ୍ଟ ଦେଲା ପରେ ତାକୁ ପୁଣି ଆମେ ଭାଜିବା। ତାପରେ ଆମେ ଶୁଖା ମସଲା ଏଠି ଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ତାକୁ ପୁଣି କଷିବା। କିଛି ସମୟ କଷିଲା ପରେ ତାପରେ ଆମେ କ'ଣ କରିବା ନା, ସେଥିରେ ପିଆଜ ଦେଇଦେବା। ପିଆଜକୁ ତା ସହିତ ଭଲସେ କଷିବା। କିଛି ସମୟ କଷିଲା ପରେ ପିଆଜ ସିଝିବା ପାଇଁ ଆମେ ଅଳ୍ପ ପାଣି ଦେବା। ପାଣି ଦେଇ ତାକୁ ଭଲସେ ଘୋଡ଼େଇ ଦେବା। କିଛି ସମୟ ପିଆଜ ସିଝିଗଲା ପରେ ସେଥିରେ ଆମେ ପିଆଜ ଗଛକୁ ଯେଉଁ କାଟିକି ରଖିଥିଲେ ଚୁନ ଚୁନ କରିକି, ସେଥିରେ ଦେଇ ପୁଣି ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। କିଛି ସମୟ ହେଇଗଲା ପରେ ତାପରେ ଆମେ କ'ଣ କରିବା ନା, ବୁଟ ଡାଲି କିମ୍ବା ବେସନ 2 ଚାମଚ, କିମ୍ବା ତୁମର ଯଦି ଭଜା ବୁଟ ଥିବ, ତାକୁ ବାଟିକି ବି ତୁମେ ଗୁଣ୍ଡ କରି ଦେଇପାରିବ। ମୁଁ ଏଠି ବୁଟ ଡାଲିର ପେଷ୍ଟ ଦେଇଛି, ଗୁଣ୍ଡ ଦେଇଛି। ତାପରେ ତାକୁ ଭଲସେ ଗୋଳେଇ ନେଇ ଏମିତିଆ ଶୁଖା ଶୁଖା ହେଇଗଲେ ଅଳ୍ପ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିଗଲେ ଆମେ କ'ଣ କରିବା ନା, ଗୋଟେ ତଡ଼କା ଦିଆ ପ୍ୟାନ୍ରେ କିଛି ସୋରିଷ ତେଲ, କଟା ରସୁଣ ଦେଇ ତାକୁ ଗୋଟେ ଛୁଙ୍କ ଦେବା। ଛୁଙ୍କ ହେଇଗଲା ପରେ ତାକୁ ଆମେ ଶୁଖା ଶୁଖା କରି ବାହାରକୁ କାଢ଼ି ଆଣିବା। ଏହାକୁ ଆମେ ରୁଟିରେ, ଭାତରେ, କେଉଁଥିରେ ବି ଖାଇପାରିବା। ତ ଆପଣଙ୍କ ଆଡ଼େ କିଏ କିଏ ତରକାରୀ ବନେଇକି ଖାଇଛନ୍ତି, କମେଣ୍ଟରେ ଜଣାଇବେ। ଆମ ଚ୍ୟାନେଲକୁ ଯଦି ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।